ଆଜିର ଶ୍ରେଷ୍ଠ 25ଟି ଅନୁଚିନ୍ତା ଉଭୟ ପୁରୁଷ ଓ ନାରୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରଜ ସଂକ୍ରାନ୍ତି ଠାରୁ ଏହି କାମ ସବୁ ତ୍ୟାଗ କରନ୍ତୁ। କେତେବେଳେ କ'ଣ ତ୍ୟାଗ କରିବା? ବ୍ରହ୍ମ ମୁହୂର୍ତ୍ତରୁ ଉଠିବାରେ ଆଳସ୍ୟ ତ୍ୟାଗ କରିବ। ଖାଦ୍ୟ ପ୍ରତି ଲାଳସା ତ୍ୟାଗ କରିବ। ପିତାମାତାଙ୍କ ସେବା ପାଇଁ ଅବହେଳା ତ୍ୟାଗ କରିବ। କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କରିବ। ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନା ତ୍ୟାଗ କରିବ। ଦାନ ସମୟରେ ଲୋଭକୁ ତ୍ୟାଗ କରିବ। ମୃତ୍ୟୁରେ ଶୋକକୁ ତ୍ୟାଗ କରିବ। ନ୍ୟାୟ ପାଇଁ ଲଢ଼ୁଥିବା ବେଳେ ଭୟକୁ ତ୍ୟାଗ କରିବ। ଦେବତାଙ୍କୁ ପୂଜା କଲା ସମୟରେ କାମନାକୁ ତ୍ୟାଗ କରିବ। ସାଧନା କଲାବେଳେ କୋଳାହଳକୁ ତ୍ୟାଗ କରିବ। ରୋଗରେ ପଡ଼ିଥିବା ବେଳେ ଅପଥ୍ୟକୁ ତ୍ୟାଗ କରିବ। ଶରଣାପନ୍ନକୁ ରକ୍ଷା ପାଇଁ ଜୀବନକୁ ତ୍ୟାଗ କରିବ। ବିପଦ ବେଳେ କାତରତା ତ୍ୟାଗ କରିବ। ଅତୀତ ଘଟଣା ପାଇଁ ଦୁଶ୍ଚିନ୍ତା ତ୍ୟାଗ କରିବ। ପ୍ରହରୀ କାର୍ଯ୍ୟରେ ନିଦ୍ରାକୁ ତ୍ୟାଗ କରିବ। ଜୀବନକୁ ଉପଭୋଗ ପାଇଁ ଗର୍ବ ଓ ଅହଙ୍କାର ତ୍ୟାଗ କରିବ। ସ୍ତ୍ରୀ ବିଟପି ହେଲେ ସୁସମ୍ପର୍କ ତ୍ୟାଗ କରିବ। ପୁତ୍ର ଅବାଧ୍ୟ ହେଲେ ମମତା ତ୍ୟାଗ କରିବ। ଈଶ୍ୱରଙ୍କର ନିକଟତମ ହେବା ପାଇଁ ସଂସାରକୁ ତ୍ୟାଗ କରିବ। ପର ଜନ୍ମର ସୁଖ ଓ ଶାନ୍ତି ପାଇଁ ଏହି ଜନ୍ମର ଗଚ୍ଛିତ ସମ୍ପତ୍ତି ତ୍ୟାଗ କରିବ। ଆଦର୍ଶ ଜୀବନ ପାଇଁ ସ୍ୱାର୍ଥକୁ ତ୍ୟାଗ କରିବ। କାହାଠାରୁ କ'ଣ ଶିଖିବା ଉଚିତ? ଜନ୍ଦା ପିମ୍ପୁଡ଼ିଠାରୁ ଚାଲି ସଞ୍ଚୟ ଶିଖିବା। କୁଆ କୁକୁଡ଼ାଠାରୁ ଶୀଘ୍ର ଶୌର୍ଯ୍ୟ ତ୍ୟାଗ ଶିଖିବା। ମହୁମାଛିଠାରୁ ପରୋପକାର ସଞ୍ଚୟ ଶିଖିବା। ବୃକ୍ଷଠାରୁ ଦାନର ମହତ୍ତ୍ୱ ଶିଖିବା। ପୃଥିବୀଠାରୁ ସହନଶୀଳତା ଶିଖିବା। ଶାସ୍ତ୍ର ପୁରାଣରୁ ଜୀବନ ଗଠନ ଶିଖିବା। ଗୁରୁଠାରୁ ସଦ୍ଜ୍ଞାନ ଶିଖିବା। ହଂସଠାରୁ ମନ୍ଦରୁ ଭଲକୁ ଗ୍ରହଣ କରିବା ଶିଖିବା। ସୂର୍ଯ୍ୟଠାରୁ ନିର୍ବିକାର ହେବାର କୌଶଳ ଶିଖିବା ନିହାତି ଜାଣିବା କଥା। ବଗଠାରୁ ଏକାଗ୍ରତାର ରକ୍ଷା ଶିଖିବା। କଚ୍ଛପଠାରୁ ବିପଦକୁ ଏଡ଼ାଇବାର କୌଶଳ ଶିଖିବା। ସମୁଦ୍ରଠାରୁ ଆନନ୍ଦ ଉପଭୋଗ କରିବା ଶିଖିବା। ଚାତକଠାରୁ ନିଷ୍ଠାବାନ ହେବା ପାଇଁ ଶିଖିବା ଉଚିତ।